विश्वकप हॉकी पाई आज ओडिशा रे पहुंचिबे आउ 6टी दल 2018 रो चैंपियन दल बेल्जियम सकाळ 9टा बळे पहुंचिछंती। तबे एथि सहित अर्जेंटीना, ऑस्ट्रेलिया, मलेशिया, न्यूजीलैंड, साउथ आफ्रिका एवं इंग्लैंड दल विभिन्न समय रे पहुंचिबे बोली सूचना आसे पहुंचिछे। पूर्वरु ओडिशा रे आयोजक भारत समेत 3टी दल पहुंचि सारिछंती। विश्वकप रे मोट 16टी दल भाग लेउछंती। विश्वकप हॉकी पाई आज ओडिशा रे पहुंचिबे आउ 6टी दल 2018 रे चैंपियन दल बेल्जियम आज सकाळ 9टा बळे पहुंचिछंती। एथि सहित अर्जेंटीना, ऑस्ट्रेलिया, मलेशिया, न्यूजीलैंड, साउथ आफ्रिका एवं इंग्लैंड दल विभिन्न समय रे पहुंचिबे बोली जा सूचना आसी पहुंचिछि। पूर्वरु ओडिशा रे आयोजक भारत समेत 3टी दल पहुंचि सारिछंती। विश्वकप रे मोट 16टी दल भाग नेउछंती एवं से मध्यरु भारत रे अर्थात भारत समेत 3टी दल पहुंचि सारिछंती ओडिशा रे एवं आज आउ किछि समय पूर्वरु बेल्जियम टीम आसे पहुंचि सारिछंती। एहा सहित अर्जेंटीना, ऑस्ट्रेलिया, मलेशिया, न्यूजीलैंड, साउथ आफ्रिका एवं इंग्लैंड दल भिन्न भिन्न समय रे पहुंचियो बोली सूचना आसे पहुंचैछि। ए बाबत अधिक सूचना पाई आम सहित स्वप्नांचलि महांती आम रिपोर्टर जोड़ी रहिछंती। स्वप्नांचलि, समय जेतिकी पाखे आसुछि लोकंक मनरे सेतिकी उत्कंठा बढ़ुछि आउ ता सहित जेउ टीम माने वर्तमान ओडिशा रे आसी पहुंचुछंती सेमानुकु देखि आहुरी उत्कंठा बढ़ुछि विशेष करि खेल प्रेमी मानंकर। ନିହାତି ଭାବେ ମାଧୁରୀ ଦେଖୁଛୁ ଯୋଉଭଳି ଭାବେ ବିଶ୍ୱକପ୍ ହକି ପାଇଁ ସାରା ଓଡିଶାକୁ ଯେତେବେଳେ ବିଶ୍ୱବାସୀ ନାହିଁ ବସୁଛନ୍ତି କାହିଁକି ନା ହକି ଖେଳାଳି ମାନେ କାଲି ମଧ୍ୟ କିଛି ଟିମ୍ ଆସି ପହଞ୍ଚିଛନ୍ତି ଓଡିଶାରେ ଏବଂ ଆଜି ମଧ୍ୟ ପାଖାପାଖି ସମୟ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ବେଲଜିୟମ ଟିମ୍ ଯିଏ ଗୋଟେ ଲକି ଟିମ୍ କୁହାଯାଇପାରେ କାହିଁକିନା ପୂର୍ବଥର ଯେତେବେଳେ ହକି ବିଶ୍ୱକପ୍ ପ୍ରଥମେ ଓଡିଶାରେ ଆରମ୍ଭ ହୋଇଥିଲା ସେତେବେଳେ ବେଲଜିୟମ ଟିମ୍ କଳିଙ୍ଗ ଷ୍ଟାଡିୟମରେ ୱିନର ହୋଇଥିଲା। କୋଉଠି ନା କୋଉଠି ବେଲଜିୟମ ଟିମ୍ ପାଇଁ ଗୋଟେ ଉତ୍ସାହ ଅଛି ଓଡିଶାରେ ଖେଳିବା ପାଇଁ ଏବଂ ଦ୍ୱିତୀୟ ଥର ଯେତେବେଳେ ହକି ବିଶ୍ୱକପ୍ ଓଡିଶାରେ ହଉଛି ତେଣୁ ତାଙ୍କ ପାଇଁ କୋଉଠି ନା କୋଉଠି ଲକି ଟିମ୍ ଏବଂ ଲକି ଗ୍ରାଉଣ୍ଡ କଳିଙ୍ଗ ଷ୍ଟାଡିୟମ ଗୋଟେ କହିପାରିବା। ଆଜି ସକାଳ ପାଖାପାଖି 9:05-10 ସମୟରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେମାନେ ତାଙ୍କର ବସ୍ ଯୋଗାଯୋଗ ଯାଇଛନ୍ତି। 2018 ଯୋଉ ଚମ୍ପିଆନ ଦଳ ବେଲଜିୟମ ଟିମ୍ କୁହାଯାଇଛି ସେ ବେଲଜିୟମ ଟିମ୍ ଆଜି ପହଞ୍ଚିଛନ୍ତି। କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ଉତ୍ସାହ ଥିଲା, କିଛି ସମୟ ଗଣମାଧ୍ୟମ ସହିତ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ତାଙ୍କର ଯିଏ କ୍ୟାପ୍ଟେନ୍ ଥିଲେ ଏବଂ ଦଳର ଯୋଉମାନେ ପ୍ରତିନିଧି ଥିଲେ ତା ସହିତ ସେମାନେ ମଧ୍ୟ ଗୋଟେ ଉତ୍ସାହ ରହିଥିଲା ଯେହେତୁ ତା ପୂର୍ବଥର ସେ ବିଜେତା ହୋଇଥିଲେ, ଚମ୍ପିଆନ ହୋଇଥିଲେ ତେଣୁ ଏ ବର୍ଷ କେମିତି ଖେଳିବେ, କେମିତି ତାଙ୍କର ପ୍ରଦର୍ଶନ ରହିବ ତା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏଥିସହିତ ଆଜି ଯଦି ଦେଖିବା ଆହୁରି 6ଟି ଟିମ୍ ମଧ୍ୟ ପହଞ୍ଚିବେ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ 11:25 ମଧ୍ୟ ଗୋଟିଏ ଦଳ ପହଞ୍ଚିବ ଏୟାରପୋର୍ଟରେ, ତା ସହିତ ମାଲେସିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ଆଉ 6ଟି ଦଳ ବେଲଜିୟମକୁ ଛାଡି ଆଜି ଦିନରେ ଆଉ 6ଟି ଦଳ ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ଆପଣ ଦେଖିବେ ଭାରତ ସମେତ ଗତକାଲି ଯଦି କଥା କହିବା 3ଟି ଦଳ ପହଞ୍ଚି ସାରିଛନ୍ତି ତେଣୁ ବିଶ୍ୱକପ୍ରେ ମୋଟ ଯେତିକିଟି ଦଳ ଭାଗ ନେଇଛନ୍ତି କୁହାଯାଇପାରେ ଏଥର ଆଶା ଆକାଂକ୍ଷା ଏବଂ ଉଦ୍ଦୀପନା ମଧ୍ୟ କ୍ରିକେଟ କ୍ଷମା କରିବେ ହକି ପ୍ରେମୀମାନଙ୍କ ମଧ୍ୟରେ ବେଶ ରହିଛି ଯେ କେମିତି ଖେଳ ହବ, କେମିତି କଳା ପ୍ରଦର୍ଶନ ନିଜର କରିବେ ଯେହେତୁ ଏତେ ଦିନର ଗୋଟେ ଗ୍ୟାପ୍ ରହିଥିଲା, କୋଭିଡ ମଧ୍ୟ ଥିଲା ତେଣୁ ପ୍ରାକ୍ଟିସ୍ ମଧ୍ୟ ବେଶ ଭଲ ଭାବରେ କରିଥିବେ ତେଣୁ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଯେ କେମିତି 3-3 ସ୍ଥିତି ଯଦି ଖାସ କରି କଟକ, ଭୁବନେଶ୍ୱର, ରାଉରକେଲା ଏ ଯୋଉ ଖେଳ ପ୍ରେମୀମାନଙ୍କ ମନରେ ମଧ୍ୟ ବେଶ ଆଶା ବଢ଼ିଛି ଯେ ଏଥର କେମିତି ଖେଳ ହବ ଏବଂ ଲୋକମାନଙ୍କ ମନରେ ଉତ୍ସାହ ହୋଇଛି ତେଣୁ ଅପେକ୍ଷା ରହିବ ଆଉ କିଛି ଦିନ ଅପେକ୍ଷା। ଯେତେବେଳେ ପ୍ରଥମ ମ୍ୟାଚ୍ ହବ ସେତେବେଳେ କୋଉଠି ନା କୋଉଠି ସାରା ଭାରତ ବିଶ୍ୱ ମଧ୍ୟ ଓଡିଶାର କଥା ଯଦି ଦେଖିବା, ଓଡିଶାକୁ ଦେଖିବା ସହିତ ଓଡିଶାର ଯୋଉ ପ୍ରସ୍ତୁତି ରହିଛି ତାକୁ ମଧ୍ୟ ଦେଖିବେ।